ଗୁଇନ୍ଦା କମ୍ପାନୀ ଦୀର୍ଘ ବର୍ଷ ହେଲା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିକଟ କଳାହାଣ୍ଡିର ଲାଞ୍ଜିଗଡ଼ଠାରେ ନିର୍ମାଣ କରାଯାଇଛି ସତ, କିନ୍ତୁ ନିୟମଗିରି ପର୍ବତକୁ ନିଜ ଆୟତକୁ ଆଣିବା ନିମନ୍ତେ ବହୁ ପ୍ରୟାସ କରି ବିଫଳ ହେବାକୁ ଲାଗିଛି। କାରଣ ଏହି କମ୍ପାନୀଟି କୌଣସି ପ୍ରକାର ଜନହିତ କାମ କରୁନି। ବହୁବାର ଏହି ଅଞ୍ଚଳର ସାଧାରଣ ଲୋକଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ପାରିନି। ତାହା ଛଡ଼ା ବେଦାନ୍ତ ଭିତରେ ଅନେକ ଛୋଟ କମ୍ପାନୀଗୁଡ଼ିକ ରହିଥିବା ବେଳେ ଅନେକ ଶ୍ରମିକ ନିଜ ଗୁଜୁରାଣ ନିମନ୍ତେ କାର୍ଯ୍ୟ କରି ନିଜ ଓ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ଏବେ କମ୍ପାନୀ ଅଧୀନସ୍ଥ ପ୍ରସେସନ୍ ଇଞ୍ଜିନିୟରିଂ ଲିମିଟେଡ୍ର ମନମୁଖୀ ଶାସନରେ ଅତିଷ୍ଠ ହୋଇ କିଛି ଶ୍ରମିକ ଗତ ମାସରୁ କମ୍ପାନୀ ବାହାରେ ବସିଛନ୍ତି। ସେମାନଙ୍କୁ ଅଯଥାରେ ଭୂଆଁ ବୁଲେଇ କାମରୁ ଛୁଟେଇ କରି ଶ୍ରମିକ ମାରଣା ନୀତି ଆପଣେଇଛନ୍ତି। ଏ ସମ୍ପର୍କରେ ବହୁବାର ଯୋଗାଯୋଗ କରି ଦ୍ୱିପାକ୍ଷିକ କଥା କହି ଶ୍ରମିକମାନଙ୍କ ପେଟରେ ଲାତ ମାରି ସମୟ ଗଡ଼େଇ ଚାଲିଛନ୍ତି। ବେଦାନ୍ତ କମ୍ପାନୀ ଗୋଟେ ପ୍ରକାର କଥା କହୁଥିବା ବେଳେ ପ୍ରସେସନ୍ କମ୍ପାନୀ ଶ୍ରମିକଙ୍କୁ ସେମାନଙ୍କ ସାଧାରଣ ସୁବିଧା ନ ଦେଇ ଧମକ ଚମକ ଦେଇ ଚାଲିଛି। ଶ୍ରମିକ ମାରଣା ନୀତିରେ ଅତିଷ୍ଠ ହୋଇ ଦୀର୍ଘ ଦିନ ହେଲା ନିଜର ପ୍ରାପ୍ୟ ପାଇଁ ନିରବ ଭାବେ ପ୍ରତିବାଦ କରିବା ଦେଖାଦେଇଛି। ପ୍ରକାଶ ଥାଉ କି କମ୍ପାନୀରେ ଅନେକ କାର୍ଯ୍ୟ ଆଇନ ବିରୁଦ୍ଧ ହେଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଗତ ଦିନରେ ଲାଞ୍ଜିଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଆଗରେ ପ୍ରସେସନ୍ କମ୍ପାନୀ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାକୁ ଲିଖିତ ଆକାରରେ ଦେଇଥିବା ବେଳେ ଏ ପର୍ଯ୍ୟନ୍ତ କୌଣସି ସୁବିଧା ଦେଇନାହିଁ। ପ୍ରସେସନ୍ କମ୍ପାନୀର ମୁଖ୍ୟ ସୁଶାନ୍ତ ଶତପଥୀଙ୍କ ଏକଛତ୍ରବାଦ ନୀତି ଯୋଗୁଁ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳୁଛି। ଗଣମାଧ୍ୟମ ଏ ସମ୍ପର୍କରେ ହସ୍ତକ୍ଷେପ ପରେ ଆଗରେ ହଁ ଓ ପଛରେ ନା କରି ସମୟରେ ଅଯଥା ନଷ୍ଟ କରିଚାଲିଛି। ଗଣମାଧ୍ୟମ ଏ ସମ୍ପର୍କରେ ହସ୍ତକ୍ଷେପ ପରେ ଆଗରେ ହଁ ଓ ପଛରେ ନା କରି ସମୟର ଅଯଥା ନଷ୍ଟ କରିଚାଲିଛି। ବର୍ତ୍ତମାନ ସ୍ଥିତିରେ ଶ୍ରମିକମାନେ କଳାହାଣ୍ଡି ଶ୍ରମ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଭଳି ବଡ଼ବଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜଣାଇଛନ୍ତି। ଯଦି ସେମାନେ ନିଜର ହକ୍ ନ ପାଆନ୍ତି ତେବେ ଆସନ୍ତା ଦିନରେ ଶ୍ରମିକମାନେ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ନିଜର ହକ୍ର ଲଢେଇ ଜାରି ରଖିବେ ବୋଲି ଜଣାଇଛନ୍ତି। ବର୍ତ୍ତମାନ କରୋନା କଟକଣା ଭିତରେ ଦି ବେଳା ଦି ମୁଠା ଖାଇବାକୁ ମିଳୁନଥିବା ବେଳେ ପ୍ରସେସନ୍ କମ୍ପାନୀର ଏଭଳି ଶ୍ରମିକ ମାରଣ ନୀତିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ଏ ଶ୍ରମିକଙ୍କ ହକ୍ ପାଇଁ ବେଦାନ୍ତ କର୍ତ୍ତୃପକ୍ଷ ଚିନ୍ତା କରିବେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।